ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଉ। ମୁଁ ଆଜି ମନ ଆଉ ଇନ୍ଦ୍ରିୟ ଉପରେ କିଛି କହିବାକୁ ଯାଉଛି। ଭଗବାନଙ୍କର ପ୍ରଦତ୍ତ ଆମର ଏଇ ଶରୀର 5 ମନ, 25 ପ୍ରକୃତି ଆଉ 5ଟି ଇନ୍ଦ୍ରିୟକୁ ନେଇ ଗଠିତ। ଆମମାନଙ୍କ ପ୍ରତ୍ୟେକଙ୍କର ବ୍ୟବହାର ଆଉ ଚାଲିଚଳନରେ ଆମର 5 ମନ ଆଉ 25 ପ୍ରକୃତି ଅନୁଭବ କରିହୁଏ, କିନ୍ତୁ 5ଟି ଇନ୍ଦ୍ରିୟ ଆମେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଭାବରେ ଦେଖିଥାଉ। ଏଇ 5ଟି ଇନ୍ଦ୍ରିୟ ଆମ ଚତୁଃପାର୍ଶ୍ୱରେ ଘଟିଯାଉଥିବା ବିଭିନ୍ନ ପ୍ରକାର ଘଟଣାକୁ ଦେଖେଇବାରେ, ଶୁଣେଇବାରେ ଆଉ ଅନୁଭବ କରିବାରେ ଆମକୁ ସାହାଯ୍ୟ କରିଥାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ 5ଟି ଇନ୍ଦ୍ରିୟ କ'ଣ। ଆମର ଆଖି, ନାକ, କାନ, ଜିଭ ଆଉ ଚର୍ମ। ସାଧାରଣତଃ କହିବାକୁ ଗଲେ ଏଇ 5ଟି ଇନ୍ଦ୍ରିୟ ହେଉଛି ଆମର ମନର ବାର୍ତ୍ତାବହ। ଏହି ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମ ମନକୁ ବିଭିନ୍ନ ପ୍ରକାର ସୂଚନା ପ୍ରେରିତ ହୋଇଥାଏ। ଏହି ସୂଚନା ଯେଉଁ ପ୍ରେରିତ ହୁଏ, ଆମ ମନ ତାକୁ ଗ୍ରହଣ କରି କେତେବେଳେ ଆକର୍ଷିତ ହୁଏ ବା କେତେବେଳେ ବିକର୍ଷିତ ହୋଇଥାଏ। ସବୁ କିଛି ଭଲ ଖବର ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ଶୁଣିଲା ମନ କି ଦେଖିଲା, ମନରେ ବିଭିନ୍ନ ପ୍ରକାର ଭାବନା ସୃଷ୍ଟି ହେଇଥାଏ। ଯଦି ଭଲ ଖବର ହେଇଥାଏ, ତାହେଲେ ମନ ବହୁତ ଖୁସି ହୁଏ। ଯଦି କିଛି ଖରାପ ଖବର ହେଲା, ତାହେଲେ ମନ ଦୁଃଖ ଆଉ ଅଶାନ୍ତିରେ ଅସ୍ଥିର ହୋଇପଡ଼େ। ଏ ମନ ଆମର ବହୁତ ଚଳଚଞ୍ଚଳ। ତେଣୁ ମନ ଆମର ଅସ୍ଥିର ଆଉ ଅଶାନ୍ତ ହେଲେ ତାକୁ ଶାନ୍ତ କରିବାଟା ବହୁତ କଷ୍ଟ ହୋଇପଡ଼େ। ସାଧାରଣତଃ ଆଜିକାଲି ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ମାନ ପର୍ଯ୍ୟନ୍ତ ସମସ୍ତଙ୍କର ମନ ଆଜି ଅଶାନ୍ତ, ଅସ୍ଥିର। ଏ ଦେଖନ୍ତୁ, ଛୋଟ ପିଲାମାନେ ଆଜିକାଲି ସ୍କୁଲ ଆଉ ସ୍କୁଲକୁ ଯିବାକୁ ତ ସେମାନଙ୍କର ଇଚ୍ଛା ନାହିଁ କି ପାଠ ପଢ଼ିବାକୁ ଆଗ୍ରହ ନାହିଁ। ତେଣୁ ସେମାନେ ଗୋଟେ ଗୋଟେ ମୋବାଇଲ ଧରି ପକାଇକି ତାଙ୍କର ଭିଡ଼ିଓ ଦେଖିବେ, ଗେମ୍ ଖେଳିବେ, ସେଥିରେ ତାଙ୍କର ବହୁତ ଆଗ୍ରହ। ପାଠ ପଢ଼ିବାକୁ ହେଲେ ତାଙ୍କର ମନ ଅଶାନ୍ତ, ଅସ୍ଥିର। ତେଣୁ ଆମେ କ'ଣ କରିବା ନା, ସେମାନେ କେମିତି ସ୍କୁଲକୁ ଯିବେ, ପାଠ ପଢ଼ିବେ, ସାଙ୍ଗ ପିଲାମାନଙ୍କ ସହିତ ମିଳିମିଶିକି ଖେଳିବେ, ଚଳିବେ, ସେଥିପାଇଁ ବ୍ୟବସ୍ଥା କରିବା। କ'ଣ ନା ଗପ ମାଧ୍ୟମରେ ହେଉ କି ଗୀତ ମାଧ୍ୟମରେ ହେଉ କି ଖେଳ ମାଧ୍ୟମରେ ହେଉ, ସେମାନଙ୍କୁ ଆମେ ପାଠ ପଢ଼ାଇବା ଆଉ ସ୍କୁଲ ଯିବା ପ୍ରତି, ପାଠ ପଢ଼ିବା ପ୍ରତି ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ସେଇ ଛୋଟ ପିଲାମାନେ କେବଳ ନୁହନ୍ତି, ବଡ଼ ପିଲାମାନେ ମଧ୍ୟ ସ୍କୁଲ କଲେଜ ଯେଉଁ ଯାଉଛନ୍ତି, ସେମାନଙ୍କର ବି ପାଠ ପଢ଼ା ପ୍ରତି କୌଣସି ଆଗ୍ରହ ଆଜିକାଲି ଦେଖିବାକୁ ମିଳୁନି। ସାଙ୍ଗ ପିଲାଙ୍କ ସହିତ ମଉଜ ମସ୍ତି କରୁଛନ୍ତି, ପାଠ ପଢ଼ା ପ୍ରତି ଧ୍ୟାନ ନାହିଁ। ତେଣୁ ବାପା ମା କି ଶିକ୍ଷକ ସେମାନଙ୍କର କଥା ବି ସେମାନେ ମାନୁନାହାନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆମେ ପ୍ରଥମେ ସେମାନଙ୍କର କ'ଣଟା ଅତି ଆବଶ୍ୟକ ଜିନିଷ, ସେ ବିଷୟରେ ଆମେ ତଦାରଖ କରିବା ଆଉ ନିଜର ଦାୟିତ୍ୱବୋଧ ଉପରେ ତାଙ୍କୁ ବୁଝେଇବା। ତାହେଲେ ତାଙ୍କର ମନ ପରିବର୍ତ୍ତନ ହେବ ଆଉ ଆଗ୍ରହ ଆସିବ ପାଠପଢ଼ା ପ୍ରତି। ଆଜିକାଲି ଚାକିରି ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି ଆଉ ଯୁବକ ଯୁବତୀମାନେ ସବୁ ଚାକିରି କରି ପଇସା ରୋଜଗାର କରିବା ବା କୌଣସି ବ୍ୟବସାୟ କରିବାକୁ ଯେତେବେଳେ ଆଗକୁ ବାହାରି ପଡ଼ୁଛନ୍ତି, ଆଜିକାଲି କମ୍ପିଟିସନ୍ ଦୁନିଆରେ ସେଗୁଡ଼ାକ ଚିନ୍ତାର ବିଷୟ ହେଉଛି। ତେଣୁ ସେମାନଙ୍କର ମନ ବି ଅତି ଅସ୍ଥିର ଆଉ ଅଶାନ୍ତ ହୋଇପଡ଼ୁଛି। ସେଥିପାଇଁ ଆଜିକାଲି ଯେଉଁମାନେ ଚେଷ୍ଟା କରିକି ଭଲରେ ଚାକିରି ପାଇଗଲେ ତ ସେମାନଙ୍କର ମନ ଖୁସି। ଯେଉଁମାନେ ଚାକିରି ନ ପାଇଲେ, ରୋଜଗାର କରିବାର କୌଣସି ପନ୍ଥା ନ ପାଇଲେ, ସେମାନଙ୍କର ମନ ଭାରି ଅଶାନ୍ତି, ଅସ୍ଥିର। ତା ଦ୍ୱାରା ସମାଜରେ ବିଭିନ୍ନ ପ୍ରକାର ଖରାପ ପ୍ରଭାବ ପଡ଼ୁଛି। ପିଲାମାନେ ବାଡ଼ିଆ ପିଟା, ମରାମରି ସବୁ ଏମିତି କରୁଛନ୍ତି। ତାହେଲେ ଦେଖିବାକୁ ଗଲେ ଆମେ ପ୍ରଥମେ ଆମ ମନଟାକୁ କେମିତି ଶାନ୍ତ କରିବା, ସେ ବିଷୟରେ ଭାବିବା। ମନକୁ ଶାନ୍ତ କରିକି କେଉଁ କାମ ଆମେ ଠିକ୍ସେ କଲେ ଆମେ କରିପାରିବା, ସେ ବିଷୟରେ ଚିନ୍ତା କରିବା। ମନକୁ ଶାନ୍ତ ରଖିବାଟା ନିହାତି ଦରକାର ପଡ଼ୁଛି। ଖାଲି ସେତିକି ନୁହଁ, ଆଜିକାଲି ଯେଉଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନରେ ବଡ଼ ଅଫିସରମାନେ ତାଙ୍କ ସାନ ତଳିଆ କର୍ମଚାରୀମାନଙ୍କୁ ବି ଭଲ ବ୍ୟବହାର ଦେଖାଉନାହାନ୍ତି। ସେଥିପାଇଁ ସେଠି ବି ସେମାନଙ୍କ ଭିତରେ ବି ଅଶାନ୍ତି ଚାଲିଛି, ଆଉ ସେମାନଙ୍କର ମନ ବି ଅଶାନ୍ତ ଆଉ ଅସ୍ଥିର। କିନ୍ତୁ ସେଠି ଆମେ କ'ଣ କରିବା ନା, ବଡ଼ ଅଫିସର ହୁଅନ୍ତୁ ବା ତଳିଆ କର୍ମଚାରୀ ହୁଅନ୍ତୁ, ପରସ୍ପର ମିଳିମିଶିକି ଚଳିଲେ, ସେମାନଙ୍କର ମନକୁ ମନ ମିଳେଇ କାମ କଲେ ତାଙ୍କର ନିଜର ଉନ୍ନତି ହେବ, ତାଙ୍କ କର୍ମ ଅନୁଷ୍ଠାନର ବି ଉନ୍ନତି ହେବ, ତା ବାଦେ ଆମ ଦେଶର ବି ଉନ୍ନତି ହେବ। ଆଉ ଆଜିକାଲି ଯେଉଁ ସ୍ତ୍ରୀ ଲୋକମାନେ ଘରେ, ଯେଉଁ ମହିଳାମାନେ ରହୁଛନ୍ତି, ସେମାନଙ୍କର ମନ ବି ଭାରି ଅଶାନ୍ତି ଆଉ ଅସ୍ଥିର। ଯଦି ସେମିତି ସେମାନଙ୍କର ମନ ଅଶାନ୍ତି, ଅସ୍ଥିର ଆଉ ବିରକ୍ତି ଭାବ ତାଙ୍କ ଭିତରେ ରହିବ ସବୁବେଳେ, ତାହେଲେ ଘରର କୌଣସି କାମରେ ତାଙ୍କର ମନ ଲାଗିବନି ଆଉ ସବୁବେଳେ ଘରେ କଳହ ଲାଗି ରହିବ। ସେଥିପାଇଁ ଆମେ ଘରେ ଯେତେ ଲୋକ ଅଛନ୍ତି, ପରସ୍ପର ମନ ମିଳେଇ ଚଳିବା ଦରକାର। ପରସ୍ପର କଥା ଭଲ ମନ୍ଦ ବୁଝିକି ଚଳିବା ଦରକାର। ବଡ଼ମାନେ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ନିହାତି ଦରକାର, ଆଉ ସାନମାନେ ବଡ଼ମାନଙ୍କୁ ଭକ୍ତି ଆଉ ସଦ୍ବ୍ୟବହାର କରିବା କଥା। ପରସ୍ପର ମିଳିମିଶି ଚଳିଲେ ଆମର ଏ ଦୁଃଖ ଅଶାନ୍ତି ଦୂର ହେବ ନିଶ୍ଚୟ। ଆଉ ଗୋଟେ ସାଧାରଣ କଥା ହେଉଛି, ଯେଉଁମାନେ ଆମ ମନକୁ ଦୁଃଖ ଲାଗିଲା ଭଳିଆ କଥାବାର୍ତ୍ତା କରିଦିଅନ୍ତି, ସେମାନେ କରିଦିଅନ୍ତି, କିନ୍ତୁ ଯିଏ ଶୁଣେ ତା ମନରେ ଟିକେ ବେଶୀ ପ୍ରଭାବ ପଡ଼େ। ତେଣୁ କ'ଣ କରିବା ନା, ଆମେ ସେଇ ଦୁଃଖ ଅଶାନ୍ତିଟାକୁ ଆକ୍ସେପ୍ଟ କରିବାନି ଆଉ ସେଇଟା ଭଗବାନଙ୍କୁ ଆମେ ଜଣେଇବା। ଆମେ ନିଜେ କେମିତି ଖୁସି ରହିବା ସେ ବିଷୟରେ ଭାବିବା, ଆଉ ଏମିତି ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବା ଆଉ ହସୁଥିବା। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଆଉ ସବୁବେଳେ ଖୁସିରେ ରହିବେ, ଭଲ ରହିବାକୁ ଚେଷ୍ଟା କରିବେ। ହଉ, ରହୁଛି।